भगवते वासुदेवाय ओम नमो भगवते गुरुदेवाय ओम नमो भगवते शिशु अनंताय जय शिशु अनंत राजा राम जय सत्य सनातन कल किराम जय शिशु अनंत राजा शिशु अनंत राजा राम जय सत्य सनातन कल किराम जय शिशु अनंत राजा राम जय सत्य सनातन राजा राम जय सत्य सनातन कल किराम जय शिशु अनंत राजा राम जय सत्य सनातन कल किराम जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन जय शिशु अनंत राजा राम जय सत्य सनातन कल्कि राम जय शिशु अनंत राजा राम जय सत्य सनातन परमाराध्य परम प्रेमय चिन्मय चिदिघन चिदानंद रूपी प्रातस्मरण गुरुदेव विश्वप्रेमी बलियांकर अभय चरणारविंद्र सेवक प्रणाम निवेदन करुच गणित श्रद्धा बंधु मानू सेवक आपण मानक जन पुत्र भाव में आपण मान प्रणाम निवेदन करुचे प्रिय सज्जन देखुले आम विगत दिन में केमी आम श्रवण करुले से भगवान बलराम लीला जो बलराम लीला को आधार आधार कर आज आम से राक्षस मानंकर संहार पापी तापी मानंकर संहार अहंकारी मानंकर संहार केमिति बलराम करुछन्दि जने संग्रामे चपलम सीए संग्रामी बोली बलराम कहा जायछि कांधरे तांकर लंगळ अछि कि अस्त्र ना लंगळ अस्त्र लंगळ किए धरे ना परिश्रमी चाषी मान धरन्ति काहीं की धरन्ति आपण माने जानिछन्ति जे आमर किछि दिन पूर्वरु अक्षय तृतीया गला अक्षय तृतीया कौन हुए ना चाषी मानंकर पर्व ये हूँ सत्यजुगर प्रारंभ सत्यजुग कमी सृष्टि होगा सत्यजुग आउ कहीं किसी कम होलानी से दिन कौन होता परशुरामंकर जयंती आउ कौन होता ना सबू चाषी मैंने लंगल धरिकी से चाषी करती मुठी अखी मुठी जो धान टिके पकाती कहीं ये यार अर्थ ये आमको बुझे दूसरी आम सरल मनरे आम ज्ञानी मनरे नुह आम सरल मन आम बुझा कौन देखु जमी रे धान पकागला कहीं जमी रे धान पकागला जमी माने ये संसार हो शरीर हो गोटे बड़ जमी ये धान पकाओ भल कम पका भल कम कर करना गच्छ उठब के से दिन अक्षय तृतीया सत्यजुगर जन्मदिन सत्यजुग जो आरंभ होता सत्य कम कर आरंभ कर सीदिन ठारदिन तुम्हें चिंता कर सत्य संकल्प निमि ना ये बलराम हो सत्य संकल्प धारी जी परिश्रमी जी कठोर परिश्रम कर कांधरे तांकर लंगल अछि से लंगल धरी से चाष करिया को हम प्रतिष्ठित करजु निजे चाष कर
ତୁମେ କାଲି ଭାବି ନିଅ ନା ଯେ ଆମେ ଗୋଟେ ଗୋଟେ ଆମ ଘରେ ଘରେ ଆମେ ଗୋଟେ କୁକୁରଟିଏ ରଖିଦେବୁ ଯେ ସେଠି ସମାଧାନ ହେଇଗଲା। ହଁ, ଆପଣମାନେ ଜୀବକୁ ଭଲ ପାଉଛନ୍ତି, ଏହା କଥା ଭଲ କଥା, ଜୀବକୁ ଭଲ ପାଇ ଭଲ କଥା, କିନ୍ତୁ ଆମେ କୁକୁର ରଖିଦେଇ ଗାଈ ଗୋରୁ ଏସବୁକୁ ଆମେ ଛାଡ଼ିଦେବା, ତେବେ କ୍ଷୀର ଦେବ କ'ଣ? କୁକୁର କ୍ଷୀର କିଏ କେଉଁଠି ପିଇଲେଣି? ଆପଣମାନେ ଶୁଣିଲେଣି, କିନ୍ତୁ ଆପଣମାନେ ଗାଈ କ୍ଷୀରକୁ ପିଇଥିବେ। ଆପଣମାନେ କେତେବେଳେ କହିଛନ୍ତି କୁକୁର ଘିଅକୁ ମାନେ ଗୋବର କୁହାଯାଏ ନା ଏ ଯେଉଁ ଗାଈ ଯେଉଁ ମଳକୁ ଗୋବର କୁହାଯାଏ? ଆପଣ ଶୁଣିଥିବେ କ'ଣ ଗାଈର ମଳକୁ କ'ଣ କୁହାଯାଏ ନା ଗୋବର ବୋଲି କୁହାଯାଏ? ଆପଣ କେଉଁଠି କେଉଁ ମାନେ ମଳକୁ ଶୁଦ୍ଧ ଭାବରେ ପବିତ୍ର ଭାବରେ ନେଇ ଘରେ ଲିପିପାରିବେ? ଗାଈର ମଳକୁ ଯାହାକୁ ଗୋବର କହୁଛେ ତାକୁ ନେଇକି ଆରାମସେ ଲିପିପାରିବେ, ତାକୁ ଶୁଖିଲେ ଜାଳିପାରିବେ। ହେଲେ ଆପଣମାନେ ଥରେ ଟିକେ ଚିନ୍ତା କରନ୍ତୁ, ଆପଣମାନେ ଭାବନ୍ତୁନି ଯେ ଗୋପାଳ ଭାଇ କାହିଁକି ଏମିତି କହିଲେ, କ'ଣ ପାଇଁ ଏମିତି କହିଲେ? ମୁଁ ଆପଣମାନଙ୍କ ଶତ୍ରୁ ନୁହଁ, ମୁଁ ଆପଣମାନଙ୍କ ହିତଚିନ୍ତକ। କାହିଁକି ନା ଆଜିର ସମାଜ ଭିତରେ ଦେଖନ୍ତୁ, ଆମେ କିଣା କ୍ଷୀର ପିଉଛେ, କିଣା ଜିନିଷ ଖାଉଛେ, ଯାହାଫଳରେ ଆମ ଶରୀର ଅସୁସ୍ଥ ହେଉଛି, ରୋଗ ହେଉଛି, ବ୍ୟାଧି ଆସିକି ପହଞ୍ଚି ଯାଉଛି ଅଳ୍ପ ବୟସରେ, ଯାହାଫଳରେ କି ଆମେ ରୋଗଗ୍ରସ୍ତ ହୋଇ ଆମେ ମେଡ଼ିକାଲକୁ ଯାଉଛେ, ଶରୀର ଯନ୍ତ୍ରଣା ପାଉଛି। ଏହାର ଅର୍ଥ ସତ୍ୟ ଯେ ଆମେ ଅର୍ଥ ଖର୍ଚ୍ଚ କରିକି ଆମେ ଅର୍ଥ ଖର୍ଚ୍ଚ କରିବା ଦ୍ୱାରା ଆମେ ବଡ଼ ବଡ଼ ମେଡ଼ିକାଲକୁ ଯାଇପାରିବା। ଆମେ ଯେହେତୁ ଲାଇଫ୍ ଇନ୍ସୁରାନ୍ସ କରିଛେ କିମ୍ବା ହେଲ୍ଥ ଇନ୍ସୁରାନ୍ସ କରିଛେ, ବଡ଼ ବଡ଼ ମେଡ଼ିକାଲରେ ଆମେ ଚେକଅପ୍ ହୋଇପାରିବା, କିନ୍ତୁ ଆମ ଶରୀର ଭିତରେ ଥିବା ଯନ୍ତ୍ରଣା ସେ ଯନ୍ତ୍ରଣା କିଏ ନେବ? ଆଜି ବି ଆପଣମାନେ ଦେଖନ୍ତୁ ବଡ଼ ବଡ଼ ମେଡ଼ିକାଲ ଅଛି, ନା କହିବିନି, ସେ ମେଡ଼ିକାଲ ଭିତରେ ଦେଖିଦିଅନ୍ତୁ, ସେ ମେଡ଼ିକାଲରେ ପଡ଼ିଛନ୍ତି, ଅର୍ଥର ଅଭାବ ନାହିଁ, କୋଟି କୋଟି ଟଙ୍କା, ନିଜର ପୁଅ ନିଜର ଝିଅ ତାଙ୍କ ପାଖରେ କେହି ନାହାନ୍ତି, କେବଳ ନର୍ସମାନେ ଏଇ ମାଆମାନେ ସେମାନଙ୍କର ସବୁ ସେବା କରୁଛନ୍ତି। ଦେଖନ୍ତୁ ପ୍ରିୟ ସଜ୍ଜନ, ମୁଁ କଥା କହିବାର ଉଦ୍ଦେଶ୍ୟ ହେଉଛି ଆଜିର ସମାଜକୁ ଦେଖୁଛି, ଆଜିର ସମାଜକୁ ନିଜ ଆଖିରେ ଦେଖିବା ପରେ ତାହା ହିଁ ହେଉଛି ଜୀବନର ବାସ୍ତବ ଶାସ୍ତ୍ର କଥା। ଏହି ଶାସ୍ତ୍ର ଭିତରେ ଯେଉଁ କଥା ଲେଖାଯାଇଛି, ଏହି ଶାସ୍ତ୍ର ଭିତରେ ଯେଉଁ ଆଲୋଚନା କରାଯାଇଛି, ଏହି ଶାସ୍ତ୍ର ଭିତରେ ଯେଉଁ ପର୍ଯ୍ୟାଲୋଚନା କରାଯାଇଛି, ଏହି ଆଲୋଚନା ପର୍ଯ୍ୟାଲୋଚନା କାହିଁକି ହେଇଥିଲା, କେଉଁଥିପାଇଁ ହେଇଥିଲା? ନା ଆମ ସମାଜକୁ ସୁଧାର କରିବା ପାଇଁ, ଆମ ସମାଜକୁ ସୁଧାରିବା ପାଇଁ। ଆମ ସମାଜ ଯେତେବେଳେ ପର୍ଯ୍ୟନ୍ତ ସୁଧାରି ପାରିନି, ଆମ ସମାଜ ଯେତେବେଳେ ଆଗକୁ ଯାଇପାରିନି, ସେତେବେଳେ କିଛି ହେଇପାରିବନି। ତେଣୁକରି ମୋ ମାମାନେ, ମୋ ବାପାମାନେ, ଆପଣମାନଙ୍କର ପୁତ୍ର ସେବକ ଗୋପାଳ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଯଦି ସେଇଟିକ ନ କରନ୍ତି, ତେବେ ଜୀବନ ବୃଥା ହେଇଯିବ। ସବୁଥିଲେ କ'ଣ ହବ? ସବୁଥିଲେ କିଛି ନଥିବ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ ଯଦି ତୁମେ ନାହ ବୋଲି, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ କିଛି ବି ନଥାଇ ତୁମେ ଯଦି ଅଛ, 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 ସବୁ ଅଛି ଜୀବନରେ ପ୍ରଭୁ, ସବୁ ଅଛି ଜୀବନରେ। ଇଏ ସବୁ ଅଛି ଯଦି ପ୍ରଭୁ ତୁମେ ନାହ, ତାହେଲେ ଇଏ କ'ଣ? କିଛି ନାହିଁ ପ୍ରଭୁ, ଇଏ ଜୀବନରେ କିଛି ନାହିଁ। ସବୁ ଅଛି ସତ, ଯଦି ତୁମେ ନାହ ପ୍ରଭୁ, ତାହେଲେ ଏ ଜୀବନରେ କିଛି ନାହିଁ। ଇଏ କିଛି ନଥାଏ ଯଦି ପ୍ରଭୁ ଏ ତୁମେ ଅଛ ନା, ସେଠି କ'ଣ ସବୁ ଅଛି? ଭକ୍ତ ଭଗବାନଙ୍କର ଏଇଆ, ଭକ୍ତ ଭଗବାନଙ୍କର କଥା ହେଉଛି ଏଇଭଳି, କିଛି ନଥିଲେ କ'ଣ ହବ? ଯଦି ସିଏ ଜୀବନରେ ଅଛନ୍ତି ନା, ତାହେଲେ ସବୁକିଛି ଅଛି ବୋଲି ଶାସ୍ତ୍ର କହୁଛି, ବେଦ ପୁରାଣ ବେଦାନ୍ତ ସବୁକିଛି କହୁଛନ୍ତି। ଆଜି ଆମର ଜୀବନର ଅବସ୍ଥା ସେଇଭଳି ହେଇଯାଇଛି, ଆମେ ଭାବୁଛେ ଆମ ପାଖରେ ସବୁ ଅଛି। ଆପଣମାନେ ପଚାରିବେ, ନିଜେ ଉପଲବ୍ଧି କରିବେ, ପଚାରିବେ, ସବୁ ଅଛି କିଛି ନାହିଁ, କେଉଁଥିରେ ଅଭାବ ଅଛି ହେଲେ କିଛି ନାହିଁ, ଏଇ ଦୁଃଖ ଅଛି। ଏଇ କ'ଣ ଦୁଃଖ କ'ଣ ଧୀରେ ଧୀରେ ବଢ଼ି ବଢ଼ି ଯିବ ମୋ ମାଆମାନେ ଗୁରୁଜନ ମାନେ।
ଆମେ ଯଦି ଚେଷ୍ଟା ନ କରିବା, ଆମେ ଯଦି ଆମ ପରିବାରକୁ ସଂସ୍କାର ନ କରିବା, ଯେଉଁଠି ସଂସ୍କାର ନାହିଁ ସେଠି ସଂସ୍କୃତି କେବେ ହେଲେ ବଞ୍ଚିପାରିବ ନାହିଁ। ଆଉ ଯଦି ସଂସ୍କୃତି ନ ବଞ୍ଚିବ ତାହେଲେ ଆମର ଜୀବନ ଚର୍ଯ୍ୟାର ସବୁକିଛି ବିଫଳ ହୋଇଯିବ ବୋଲି ଭାଗବତ କହୁଛନ୍ତି। ଏବଂ ଭାଗବତ ଆଉ କ'ଣ କହୁଛନ୍ତି, ସେ ଦୁରାଚାର ନାଶ ଗଲେ ଯଜ୍ଞ କରିବୁ ଆମ୍ଭେ ଭଲେ। ଋଷିମାନେ ଏଠି ବଳରାମଙ୍କୁ କେତେବେଳେ କହୁଛନ୍ତି ଯେ ହେ ବଳରାମ, ଆପଣମାନଙ୍କୁ ସେ ଦୁରାଚାରୀମାନଙ୍କୁ ନାଶ କରିଦିଅନ୍ତୁ। ସେ ଦୁରାଚାରୀମାନେ ନାଶ ହୋଇଗଲେ ଆମ ଜୀବନରେ ସାର୍ଥକତା ଆସିବ, ଆମେ ଆନନ୍ଦର ସହିତ ଆମେ କାର୍ଯ୍ୟ କରିପାରିବୁ। କେତେବେଳେ କହୁଛନ୍ତି, ଯେତେବେଳେ ଦୁରାଚାରୀମାନଙ୍କର ପାପୀମାନଙ୍କର ଅନ୍ୟାୟ ଅତ୍ୟାଚାର ଇଏ ସବୁ ବଢ଼ି ବଢ଼ି ଚାଲିଛି। ଭାଗବତ କ'ଣ କହୁଛନ୍ତି ସୁନ୍ଦର ଭାବରେ, ଭାଗବତଟି କହୁଛନ୍ତି, ରାତ୍ରି ମିଳହି ଯଜ୍ଞଶାଳେ ରାକ୍ଷସ ମାୟା ଯୋଗ ବଳେ। ଇଏ ରାତ୍ର କାଳରେ ମିଳିବେ, କାହିଁକି ନା ରାକ୍ଷସ ମାନଙ୍କର ଚୋର ମାନଙ୍କର ଦେଖିବେ ସେମାନେ ରାତ୍ରି ଖୋଜୁଥିବେ। ରାତ୍ରି ହେଲେ ଆମେ କ'ଣ କରିବୁ ନା, ଅନ୍ୟର ଧନକୁ ଅପହରଣ କରିବୁ, ଅନ୍ୟକୁ ହଇରାଣ କରିବୁ। ସେଇଥିପାଇଁ ଭାଗବତ ପୁଣି କହୁଛନ୍ତି, ପୂଜ ଶୁଣି ତ ମଳମୂତ୍ର କୁଣ୍ଡେ ବର ସେ ଅପ୍ରମିତ। ଯେଉଁ ଯଜ୍ଞ କୁଣ୍ଡରେ ଭଗବାନଙ୍କର ନାମ ପଢ଼ାଯାଉଛି, ଭଗବାନଙ୍କ ପାଇଁ ଆହୁତି ଦିଆଯାଉଛି, ଦେବତାମାନଙ୍କ ପାଇଁ ଆହୁତି ଦିଆଯାଉଛି, ଯେଉଁଠି ଘିଅ ପଡ଼ୁଛି, ଶୁଦ୍ଧ ଘିଅ ପଡ଼ୁଛି, ସେଠି ମଳ ମୂତ୍ର ଶୋଣିତ ରକ୍ତ ମାନେ ରକ୍ତ ପୂଜ ଇଏ ସବୁ ନେଇକି ସେଠି ପକାଉଛି। ଯେମିତି ଅପରିଷ୍କାର ହେଇଯିବ, ଯେମିତି ଅପବିତ୍ର ହେଇଯିବ, ସେଥିପାଇଁ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଭାଗବତ କହୁଛି, ନା ନା ନା, ଇଏ ବଳରାମ ଅଛନ୍ତି, ଇଏ ବଳରାମ କେବେ ହେଲେ ଛାଡ଼ିଦେବେ ନାହିଁ। କ'ଣ କରିବେ, ତାହାକୁ କର ନାଥ ହତ ଆମ୍ଭକୁ କରା ଅନିଶ୍ଚିନ୍ତ। ଭାରତ ମଧ୍ୟ ଯେତେ ପୁରୀ ଦକ୍ଷିଣ ପ୍ରଦକ୍ଷିଣ କରି ହେମନ୍ତେ ଦ୍ୱାଦଶ ଯେ ମାସ ଭ୍ରମିବ ପୁର ଗ୍ରାମ ଦେଶ ମଳେ ନିଜ ପୁରୀ ବାସ ହେମନ୍ତେ ହତ୍ୟା ଜୀବନାଶ ମୁନି ଋଷିମାନେ ନିବେଦନ କରୁଛନ୍ତି ବଳରାମଙ୍କ ପାଖରେ ଯେ ହେ ପ୍ରଭୁ ବଳରାମ, ଆପଣ ଦକ୍ଷିଣ ପ୍ରଦକ୍ଷିଣ କରି ଏ ଭାରତ ବର୍ଷରେ ଆପଣ ବୁଲନ୍ତୁ ବିଭିନ୍ନ ତୀର୍ଥସ୍ଥଳୀ, ବିଭିନ୍ନ ଯଜ୍ଞାନୁଷ୍ଠାନ, ବିଭିନ୍ନ ଋଷି ମୁନି ଋଷିମାନଙ୍କର ଆଶ୍ରମ ମଠ ମନ୍ଦିରକୁ ବୁଲନ୍ତୁ, ଯେଉଁଠି ଅନ୍ୟାୟ ଅତ୍ୟାଚାର ହେଉଛି ସେ ଅନ୍ୟାୟ ଅତ୍ୟାଚାରକୁ ବିନାଶ କରି ଆପଣ ପୁଣି ସେ ସାଧୁମାନଙ୍କ ଭିତରେ ଭକ୍ତି ପ୍ରେମକୁ ଜାଗ୍ରତ କରାନ୍ତୁ, ତାଙ୍କୁ ନିଶ୍ଚିନ୍ତ କରି ଦିଅନ୍ତୁ ଯେ ସେମାନଙ୍କୁ ଆଉ କାହାକୁ ଭୟ କରିବାକୁ ପଡ଼ିବ ନାହିଁ। ପ୍ରିୟ ସଜ୍ଜନ, ମୁଁ ଆପଣମାନଙ୍କ ପାଇଁ ଏ ସେବକ ଏଇଠି କହୁଛି, ଏ ସେବକ ମନ ଭିତରେ ସେତିକି ଉନ୍ମାଦ ରହିଛି, ସେତିକି ଭାବ ରହିଛି, ସେତିକି ପ୍ରେମ ରହିଛି ଆପଣମାନଙ୍କ ପ୍ରତି, କାହିଁକି ନା ଆପଣମାନଙ୍କର ଏ ସେବକ ପ୍ରତି ଏ ପୁଅ ପ୍ରତି ଆଶୀର୍ବାଦ ଅଛି। ଏଠି ଭାଗବତ କହୁଛନ୍ତି, ଏଠି ଯେତେ ପୁର ଯେତେ ଯୁଆଡ଼େ ବୁଲିଲେ କ'ଣ ହବ, ଯଦି ମହତ ଉଦ୍ଦେଶ୍ୟ ନ ରହିବ ତାହେଲେ କିଛି ଲାଭ ନାହିଁ।
ये बलरामंकर महत्व उद्देश्य होची मुनि ऋषि मानंकर रोमहर्षण कहउचंती रोमहर्षण जीवा परे मुनि ऋषि माने कहउचंती शत सहस्त्र 88,000 मुनि ऋषि मान कहउचंती जे आपण चाहिले ही ए असुर मानंकु निपाद करी गोटे श्रृंखला गोटे नियम गोटे नीति गोटे सृष्टि करी पारिबे आपण माने ए ग्राम पूरा देश ग्राम ठारू पूरा माने ए पल्ली ठारू दिल्ली ग्रामांचल ठारू सहरांचल पर सबुठी आपण बुलिया पई पड़िबो एवं निजे बुलिला परे ही आपण देखिबे कोड कोण परिस्थिति जी एमिति केते मास बुलिबे यमन्ते द्वादश जे मास भ्रमिब पुर ग्राम देश यमन्ते हत्या जीवनाश निर्मले निज पुरे बास ऋषि मैंने जापारे जे ये बलराम पाखे सामर्थ्य अच्छे तेणुक आपण ही द्वादश वर्ष बुलंतु एवं वर्ष बुलिकी आप जमी अहंकारी को नाश कले से अनेक अहंकारी पापी तापी मान अच्छा नाश कर देखिए आपण आपणकर प्रतिपत्ति को आपणकर राज्य को पुणी फेरी आसतु ये आपण आम नवेदन देखते କେଡ଼େ ଦୁର୍ବା ମାନେ କେଡ଼େ କୃପାଳୁ କେଡ଼େ ଦୟାଳୁ ମୋ ଠାକୁର ଏଠି ମୁନି ଋଷି ମାନଙ୍କର କଥାକୁ ମାନୁଛନ୍ତି କ୍ଷଣମପି ସଜ୍ଜନ ସଙ୍ଗତିରେ ଏଠି ମୁନିମାନଙ୍କର ସଜ୍ଜନ ମାନଙ୍କର କଥାକୁ ଶ୍ରବଣ କରୁଛନ୍ତି ବଳରାମ ନିଜେ ମାନୁଛନ୍ତି ଭାଗବତ ଜଗନ୍ନାଥ ଦାସ ଓଡ଼ିଆର ଭାଗବତ ଲେଖିଦେଇକି ସେ କ'ଣ କହୁଛନ୍ତି ଭୋଲଇ ବିପ୍ର ଜଗନ୍ନାଥ ତା ଶୁଣି ରାମ କୃତକୃତ୍ୟ ଅସୁର ଆଗ ମନ ଚାହି ଜଗି ରହିଲେ ତୋଷ ହୋଇ ଅସୁର ଆଗମନ ଚାହିଁ ଜଗି ରହିଲେ ତୋଷ ହୋଇ କେତେବେଳେ ଅସୁର ମାନେ ଆସିବେ ବଳରାମ ଜଗଉଛନ୍ତି ତାହେଲେ କେଉଁ ଆସୁର ଆସୁ ଦେଖିବା କାହାର ଦେଶ ଆସିଛି ଆଉ ଏପଟେ ସେଇ ଯେଉଁ ବସି ଯାଇଛନ୍ତି ରାଜା ପରିଗୀତ ତାଙ୍କ ଆଗରେ ଶୁକଦେବ କହୁଛନ୍ତି ଶୁକ ବୋଲନ୍ତି ରାଜା ଗେ ରାକ୍ଷସ ମିଳି ଯଜ୍ଞ ଭାଗେ ଶଶି ପାର୍ବଣ ରାତ କାଳେ ପ୍ରଚଣ୍ଡ ବାତ ସଙ୍ଗ ମିଳେ ଧୂଳି ପୁରିଲା ଦଶ ଦିଶେ ତୁଷିତ ପୂଜ ଗନ୍ଧ ବାସେ ବଳରାମ ଅପେକ୍ଷା କରିଛନ୍ତି ଜଗକୁଣ୍ଡରେ ଆଣିକି ଇଏ ଯେଉଁ ବଲ୍ଲୋଳ ନାମକ ବୀର ସିଏ ଆଣିକି କ'ଣ କଲେ ନା ପୂଜ ରକ୍ତ ଏସବୁ ଆଣିକି ଫୋପାଡ଼ିଲେ ବଳରାମ କହିଲେ ଆରେ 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 ଇଏ ହେବନି ଆଉ ମୁଁ ଯେତେ ଯାହା କହିଲେ କ'ଣ ହବ ଇଏ ଇଏ ହେବେନି ଏମାନଙ୍କୁ ଯେତେ ବୁଝେଇଲେ ମଧ୍ୟ ଇଏ ରାକ୍ଷସ ମାନେ ଜମା ବୁଝିବେ ନାହିଁ ଆପଣମାନେ ଜାଣିଛନ୍ତି ଗୋଟେ କଥା ଆପଣମାନେ ନିଜେ କୁହନ୍ତୁ ବେଙ୍ଗଟି କ'ଣ ସାପ ପାଖକୁ ଯାଏ କୁହେ ମୋତେ ଖାଇଦିଏ ବୋଲି କେଉଁଠୁ କୌଣସି ଜାଗାରେ ଆପଣ ଦେଖିବେନି ବେଙ୍ଗଟି ସାପ ପାଖକୁ ଯାଇଥିବ ସାପ ମଧ୍ୟ ବେଙ୍ଗକୁ ଖୋଜେନି
किंतु ये वर्षा टिपि टिकी होगा कौदुरु वर्षा टिपि टिपि होगा कौदुरु ये सारुदा मूले बसिकी बेंगताड़ कटर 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 हकटर हम माने ये हुईसिल बजाऊँगी जे मत आस खा मत आस खा मत आस खा बोली कह तो वर्षा तार बाटर है वर्षा है कटर कटर कहीं दो मानते से कटर कटर हो मुझे खाओ ये आज खाओ ये राक्षस मान स्वभाव हूँ या अरे तुम्हें तो राक्षस है तुम्हें तुम कम कर खाइब पीब रही तुम वंश विस्तार कर कौन कर ना ये से कटर कटर से कम करेंगे जमीन कई जन मार ना मारे ना कौन बेंग पाखक साप जाए ना साप पाखक बेंग जाए ये वर्षा टी पड़े कि ना बेंग तार कटर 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 हम हुईसिल बाड़े जे आस मत मार आस मत खाओ आस मत खाओ ये जिन कहते ना मानने जो बाटे सी जाऊला ये ताटे सी तार बाटे जाऊला ये तार डाक आणिकी घर आरोप ये बेंग रोच गुण तेणुक ये आज समाज आम टे सत्संग करा बेले आम कटर कटर कौन होना या ता विरुद्ध आलोचना करूँ ये बसला बेल आम कथ आलोचना करूँ ये एमती कहला सी सेमती कहला आलोचना करूँ आम कौन कर कटर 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 बेंग भले कटर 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 हो कि आम जापरूना जे आमको काल रूपी सर्प आमको सब जगी आम प्रभुंर नाम केमी भूली जाऊे यही हूँ सबुठ बड़ आमपाई बड़ दुखर कथा आम प्रभुंर नाम को भूल कि आम कटर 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 हो चलिए तेणु प्रिय सज्ज आम से भाव को परित्याग करी ये भागवत कौन कहते यज्ञनाश ने महावीर माया प्रकाशे अंधकार भय चाहती ब्रह्म मुनि मिलिला हस्ते शूल धेनी गोविंद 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 प्रचंड महाकाय पुष्ट का मुड़ी कोप चाहे ये मैंने ओठ को कामुड़ की महाकाय त्रिशूल आकार धरिक आसुंची कहीं राग रोच जे आम यज्ञानुष्ठान गुट नष्ट करू बेंग कटर कटर ये बलराम उपरू आ बलराम हूँ सर्पर अवतार तो अनंत अवतार सर्प अवतार ये कह ये सेमती ये कौन कले तार बदन चाहपाशे अनल खंड प्राय दिशे तपत तंबा प्राय दाढ़ी बदन शुभे घोर रड़ी मान दाढ़ी गुड़ा तंबा रूप दाढ़ी मुझे भागवत कौन कौन ना तपत प्राय दाढ़ी तपत तंबा प्राय दाढ़ी बदनु शुभे घोर रड़ी घोर बड़ आकार मान दाढ़ी मान पार्टी करेंगे आ दाढ़ी गुड़िक तंबा आकार होगा तेणुक से भाई राक्षस मैंने आज पहुँचीगले भागवत कहते ये गोपाला किसी कहूनी तेणु भागवत कथ को पुणी आसंता का सका श्रवण करवा पुणी आम आनंद प्रेम भाव कह हरि सुंदर नंद मुकुंद हरि नारायण हरि हरि सुंदर नंद मुकुंद हरि नारायण हरि ओम हरि सुंदर नंद मुकुंद हरि नारायण हरि ओम हरि केशव हरि गोविंद हरि केशव हरि गोविंद हरि केशव हरि हरि नारायण हरि ओ हरि सुंदर नंद मुकुंद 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 हरि नारायण